ସେପଟେ ଦିଲ୍ଲୀ ହିଂସା ଘଟଣା ପରେ ତିନୋଟି କୃଷି ଆଇନ ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନରେ ବ୍ୟାପକ ଫାଟ ସୃଷ୍ଟି ହୋଇଛି। କୃଷକ ସଂଗଠନମାନେ ଫେବୃଆରୀ 1ରେ ସଂସଦ ଭବନ ପର୍ଯ୍ୟନ୍ତ ପଦଯାତ୍ରାକୁ ବନ୍ଦ କରିଛନ୍ତି। କେନ୍ଦ୍ର ବଜେଟ୍ 2021-22 ଉପସ୍ଥାପିତ ହେବା ସମୟରେ ଏହି ପଦଯାତ୍ରା ପାଇଁ ଯୋଜନା ହୋଇଥିଲା। ତେବେ ସେମାନେ ଆଜି କହିଛନ୍ତି ଯେ ଚାଷୀ ଆଇନ ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ ଏବଂ ଶାନ୍ତି ଓ ଅହିଂସା ଉପରେ ଗୁରୁତ୍ୱ ଦେବା ପାଇଁ ଜାନୁଆରୀ 30ରେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ବାର୍ଷିକୀରେ ସାରା ଦେଶରେ ସାଧାରଣ ସଭା ଓ ଭୋକ ଉପାସ ଅନୁଷ୍ଠିତ ହେବ। ସେପଟେ ସୁରକ୍ଷା ପାଇଁ ଟିକ୍ରି ବୋର୍ଡର ଏବଂ ଲାଲକିଲ୍ଲା ସାମ୍ନାରେ ଅଧିକ ମାତ୍ରାରେ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ଗଗନ ବିଶ୍ୱାଳ ଅଛନ୍ତି। ଗଗନ, ଯେଉଁଭଳି ଭାବରେ ଆଉ କିଛି ସମୟର ବ୍ୟବଧାନ ପରେ ଯାହା ସୂଚନା ମଧ୍ୟ ଆସିଛି କି ଗୃହମନ୍ତ୍ରୀ ଅମିତ ଶାହା ଲାଲକିଲ୍ଲା ଯିବେ ଏବଂ ସେଠାରେ ମଧ୍ୟ ସମୀକ୍ଷା କରାଯିବ, ସବୁଠାରୁ ବଡ଼ କଥା ଯେଉଁ ଘଟଣା ଘଟିଥିଲା ତିନୋଟି କୃଷି ଆଇନ ବିରୋଧରେ ଚାଲିଥିବା ଆନ୍ଦୋଳନରେ ବ୍ୟାପକ ଫାଟ ସୃଷ୍ଟି ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି, ଅଧିକ ଅପଡେଟ୍ କ'ଣ ଆସୁଛି? ଦେଖନ୍ତୁ ବିସ୍ମି, ନିଶ୍ଚିତ ଭାବେ କିଛି ସମୟ ପୂର୍ବରୁ DCP ନିଜେ ଆସିଥିଲେ, ପୁରା ଘଟଣାର ଯାଞ୍ଚ କରୁଛନ୍ତି। ଯଦି ହୋମ୍ ମିନିଷ୍ଟର ଆସୁଛନ୍ତି, କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, କ୍ୟାମେରା ପର୍ସନ୍କୁ ନିରଜକୁ କହିବି, ସେ ଦେଖେଇବେ କିଭଳି ଭାବେ ସୁରକ୍ଷା କର୍ମୀ ଆଜି ମଧ୍ୟ ମୃତୟନ ରହିଛନ୍ତି। ଗତକାଲି ଯେଭଳି ଭାବେ ବ୍ୟାରିକେଟିଂ ସିଷ୍ଟମ୍ ଥିଲା, ସାଉଣ୍ଡ ସିଷ୍ଟମ୍ ଥିଲା, ସେ ସବୁ ଯାକ ସିଷ୍ଟମ୍ ରଖାଯାଇଛି ଏବଂ ଯେତେବେଳେ ଏଣ୍ଟ୍ରି କରିବେ କେହି ବି ଯେଉଁ ବାହାର ଲୋକ ଯିଏ ବି ଏଣ୍ଟ୍ରି କରୁଛନ୍ତି, ସୁରକ୍ଷା କର୍ମୀ ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ, ତାଙ୍କୁ ମଧ୍ୟ ସ୍ପେଶାଲ ବାରକୋଡ୍ ଥିବା ଯୁକ୍ତ ଆଇଡେଣ୍ଟି କାର୍ଡ଼ ଗତକାଲିଠୁ ଇସ୍ୟୁ କରାଯାଇଛି, ଯେଉଁମାନେ କି ସୋ କରାଇକି ହିଁ ଭିତରକୁ ପଶିବେ, କେହି ବାହାର ଲୋକ ଭିତରକୁ ବର୍ତ୍ତମାନ ପରମିସନ୍ ବନ୍ଦ କରାଯାଇଛି। ଏବଂ ଯେଉଁ ସାଧାରଣ ଲୋକ ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଯାଆନ୍ତି ଲାଲକିଲ୍ଲାକୁ, ତା ବର୍ତ୍ତମାନ ମଧ୍ୟ ସ୍ଥଗିତ ରଖାଯାଇଛି, ତାକୁ ସିଧାସଳଖ ନୋଟିସ୍ ଇସ୍ୟୁ ହୋଇଛି। 31 ତାରିଖ ପର୍ଯ୍ୟନ୍ତ ଲାଲକିଲ୍ଲା ସମ୍ପୂର୍ଣ୍ଣ ଭାବେ ସାଧାରଣ ଲୋକଙ୍କ ପାଇଁ, ଜନସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ। ଏବଂ ଦେଖିବା ପାଇଁ ଚାହିଁବି ଲାଲକିଲ୍ଲାର ଯେଉଁ ଫ୍ରଣ୍ଟ ସାଇଡ୍ ରାସ୍ତା ରହିଛି, ସେଥିରେ ଗାଡ଼ି ଚଳାଚଳ ବେଶ ସ୍ୱାଭାବିକ ରହିଛି। ଗତକାଲି ଏଠାରେ ଅନେକ ଜାମ୍ ପରିଲକ୍ଷିତ ହେଉଥିଲା, କାହିଁକିନା ଅନେକ ରୁଟ୍ର ସିଧାସଳଖ ଯେଉଁ କନେକ୍ସନ୍ ରହିଛି ତାକୁ ବନ୍ଦ କରିଦିଆଯାଇଥିଲା, କିନ୍ତୁ ଆଜି ସେ ସ୍ଥିତିରେ ପରିବର୍ତ୍ତନ ଆସିଛି। ସିଧାସଳଖ ଲୋକମାନେ ବହୁତ ସୁରୁଖୁରୁରେ ଯାତାୟାତ କରିପାରୁଛନ୍ତି, କାହିଁକିନା କୌଣସି ଟ୍ରାଫିକ୍ ହେମ୍ପର ହେଉନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ଗୃହମନ୍ତ୍ରୀ ଆସିବେ କି ନାହିଁ, ତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲାଲକିଲ୍ଲା ପାଇଁ କନଫର୍ମେସନ୍ ହୋଇପାରୁନି, କିନ୍ତୁ ହସ୍ପିଟାଲ ଗୃହମନ୍ତ୍ରୀ ଯିବେ ବୋଲି ତାହା ସ୍ଥିର ହୋଇସାରିଛି। 12ଟାରେ ହସ୍ପିଟାଲ ଯିବେ ଏବଂ ଯେଉଁ ପୋଲିସ କର୍ମୀମାନେ ଆହତ ହୋଇଛନ୍ତି, ଚିକିତ୍ସା ଅଧୀନ ରହିଛନ୍ତି, ତାଙ୍କୁ ଭେଟିବେ ଏବଂ ତାଙ୍କର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଗତକାଲି ପୋଲିସ କମିଶନର SN ଶ୍ରୀବାସ୍ତବ ମଧ୍ୟ ଯାଇଥିଲେ, ପୋଲିସ କର୍ମୀମାନଙ୍କୁ ଭେଟିଥିଲେ ଏବଂ ତାଙ୍କର କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ତାର ମଧ୍ୟ ଯାଞ୍ଚ କରିଥିଲେ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଅନେକ ଚାଷୀ ସଂଗଠନର ନେତାମାନେ ଯେଉଁମାନେ ଫ୍ରଣ୍ଟଲାଇନ୍ରେ ରହୁଥିଲେ ଏବଂ ଯେଉଁମାନେ ଚାଷୀ ଆନ୍ଦୋଳନକୁ ଉସ୍କାଉଥିଲେ, ଯୁଗେନ୍ଦ୍ର ଯାଦବ ହୁଅନ୍ତୁ, ଟିକାୟତ ହୁଅନ୍ତୁ, ବଲବୀର ସିଂ ରାଜୱାଲ ହୁଅନ୍ତୁ, ବଲଦେବ ସିଂ ସିର୍ସା ହୁଅନ୍ତୁ, ଅନେକ ଯେଉଁ ନେତା ରହିଛନ୍ତି ତାଙ୍କୁ ଯେହେତୁ ନୋଟିସ୍ ଇସ୍ୟୁ ହୋଇଛି ଏବଂ 3 ଦିନ ମଧ୍ୟରେ ଗୋଟେ ରିପ୍ଲାଏ ଫାଇଲ୍ କରିବା ପାଇଁ ତାଙ୍କୁ ସିଧାସଳଖ କୁହାଯାଇଛି, ତେଣୁ କେଉଁ ଆଧାରରେ ସେମାନେ ରିପ୍ଲାଏ ଦେଉଛନ୍ତି, ୟା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଯଦି ଦେଖିବେ ଫେବୃଆରୀ 1 ଯେଉଁ ସଂସଦ ଭବନ ପର୍ଯ୍ୟନ୍ତ ପଦଯାତ୍ରା କରିବାର ଥିଲା, ତାକୁ ବର୍ତ୍ତମାନ ସେମାନେ ୱିଡ୍ର କରିଛନ୍ତି, ପୁଣି କାଳେ ଯେଉଁ ଘଟଣା ଘଟିଲା ମଙ୍ଗଳବାର ତାର କାଳେ ପୁଣି ପୁନରାବୃତ୍ତି ହୋଇଯିବ, ତେଣୁ ସେ ଦୃଷ୍ଟିରୁ ହୁଏତ ସେମାନେ ବ୍ୟାକ୍ଫୁଟ୍କୁ ଆସିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ ଜାନୁଆରୀ 30ରେ ସେମାନେ ସିଧାସଳଖ ଗୋଟେ ସାଧାରଣ ସଭା ଏବଂ ଭୋକ ଉପାସ କରିବେ ବୋଲି ସାରା ଦେଶରେ ଗୋଟେ ଚାଷୀମାନଙ୍କୁ ପୁଣି ଏକତ୍ରିତ କରିବା ପାଇଁ ହୁଏତ ଏଇଟା ଗୋଟେ ପ୍ଲାନିଂ ହୋଇପାରେ ବୋଲି କୁହାଯାଇପାରେ, କାହିଁକିନା ବର୍ତ୍ତମାନ ଦେଖିବେ ଅନେକ ଯେଉଁ ଚାଷୀ ସଂଗଠନ ରହିଛନ୍ତି ସେମାନେ ବ୍ୟାକ୍ଫୁଟ୍କୁ ଯିବା ପାଇଁ ଯୋଜନା କରୁଛନ୍ତି, କାହିଁକିନା ଯେଭଳି ଭାବେ ହିଂସାତ୍ମକ ଘଟଣା ଘଟିଲା, କିଏ ଘଟେଇଛି, କାହାର ଉଦ୍ଦେଶ୍ୟ ରହିଛି ତାହା ତ ପରବର୍ତ୍ତୀ କଥା, କିନ୍ତୁ ଯେହେତୁ ଚାଷୀ ବଦନାମ ହେଉଛନ୍ତି, ତେଣୁ ଅନେକ ଚାଷୀ ସଂଗଠନ ବର୍ତ୍ତମାନ ବ୍ୟାକ୍ଫୁଟ୍କୁ ଆସିବା ପାଇଁ ଚାହୁଁଛନ୍ତି, ହୁଏତ ତାକୁ ପୁଣି ଆଉ ଥରେ ଏକତ୍ରିତ କରିବା ପାଇଁ ହୁଏତ 30 ତାରିଖର ଇଏ ବୈଠକ ବା ଭୋକ ଉପାସ ପାଇଁ ଡାକରା ଦିଆଯାଇଛି। କିନ୍ତୁ ଗାଜିପୁର ବୋର୍ଡର କହିବି ବିସ୍ମି, ଗାଜିପୁର ବୋର୍ଡର ବର୍ତ୍ତମାନ ସେତେ ମାତ୍ରାରେ ଚାଷୀ ନାହାନ୍ତି ବା ଚାଷୀ ସଂଗଠନ ନାହାନ୍ତି, କିନ୍ତୁ ଅନ୍ୟ 2ଟି ବୋର୍ଡର, ସିଂହ ବୋର୍ଡର କୁହନ୍ତୁ, ଟିକ୍ରି ବୋର୍ଡର କୁହନ୍ତୁ, ସେଠାରେ ଏବେ ବି ଚାଷୀ ରହିଛନ୍ତି, ଚାଷୀ ସଂଗଠନ ନେତାମାନେ ରହିଛନ୍ତି ଏବଂ ସିଧାସଳଖ ସେମାନେ ଆଗକୁ ଧାରଣା ଜାରି ରଖିବେ ବୋଲି କହିଛନ୍ତି। କିଛି ସାଧାରଣ ଲୋକ ଆସିଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ୍ ନେବା। ଭାଇ ଆପ୍ କାଁ ସେ ଆଏ UP ସେ ଲାଲକିଲ୍ଲା ନିଚେ ଏକ ଝଣ୍ଡା ଥା, ଉପର ବି ଏକ ଝଣ୍ଡା ଥା, ନିଚେ ଏକ ଝଣ୍ଡା ନେଇ ହଁ ନିଚେ ନେଇ କିସାନ ବୋଲେ ଥେ ବହୁତ ହୃଦୟ କି ଦେଶ କା ନାମ ରୋଶନ ଦିକ୍କତ କି ପୁରା ଇଣ୍ଟରନ୍ୟାସନାଲ ଲେବଲ ପେ ଆପ ୟଙ୍ଗ ହେ ଇ ଯୋ ଆନ୍ଦୋଳନ ହୁଆ ଉସ ଦିନ ଉସକେ ଉପର ଆପକା କିଆ ରିଆକ୍ସନ ହୋଗା? ବହୁତ ଅଚ୍ଛା ନହିଁ ହୁଆ ଆନ୍ଦୋଳନ, ଏ ତୋ ଦେଶ କେ ଲିଏ ଶର୍ମନାକ ଚିଜ ହେ, ଆନ୍ଦୋଳନ ଏସା ନହିଁ ହୋନା ଚାହିଏ ଥା। ଯୋ ଅପନି ଆନ୍ଦୋଳନ ଯୋ କିଏ କିସାନ ଯୋ କିଏ ବର୍ଡର ପେ ବୈଠ କେ ତୋ ସହି ହେ, ପର ଯୋ ଏ ଆନ୍ଦୋଳନ ନହିଁ ଥା,
एक साजिश थी, ठीक है। इसलिए मैं इसको तो आंदोलन नहीं कहूँगा। तिरंगा को नीचे फेंक देना, तिरंगा के जगह दूसरे फ्लैग लगाना, हमारे भारत का नागरिक ऐसा नहीं कर सकते। जैसे तिरंगा को करते तो भारत का हमारा नागरिक नहीं है। ଅନେକ ନିଶ୍ଚିତ ଭାବେ ସେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ବଡ଼ କଥା କହିଲେ। ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେ କେବେ ବି ଭାରତର ପ୍ରକୃତ ନାଗରିକ ହୋଇନପାରନ୍ତି, କାହିଁକିନା କିଏ ବି ତିରଙ୍ଗାକୁ ଧରିଲେ ଗୋଟେ ଶିହରଣ ଆସେ ବଡ଼ିରେ, କିନ୍ତୁ ତାକୁ ଯେତେବେଳେ ନିଚକୁ ତଳକୁ ପକାଇ ଦେଉଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କହିବି ଦେଖିପାରୁଥିବେ ବିସ୍ମି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଫ୍ଲାଗ୍ ଲାଗିନାହିଁ, କାହିଁକିନା କିଛି ସମୟ ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ ଏବଂ ଆଗକୁ ମଧ୍ୟ ଏଏସ୍ଆଇର ଟିମ୍ ଆସିବେ। ଗତକାଲି କଲଚରାଲ ମିନିଷ୍ଟର ନିଜେ ଆସିଥିଲେ, ସ୍ଥିତି ପରୀକ୍ଷା କରିଥିଲେ, କାହିଁକିନା ବର୍ତ୍ତମାନ କେଉଁ କେଉଁ ଜାଗାରେ ଡ୍ୟାମେଜ୍ ହୋଇଛି, କାହିଁକିନା ଦେଖିବେ ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ପୋଲିସ କର୍ମୀମାନେ ତଳକୁ ଯେଉଁ ଖସୁଛନ୍ତି, ଅନେକ ଜାଗାରେ ପାଚେରୀର ଇଟା ହୁଅନ୍ତୁ, ଇଟା ହେଉ, ପଥର ହେଉ, ତା ମଧ୍ୟ ତଳକୁ ଖସିଛି। ତେଣୁ ପ୍ରକୃତରେ ଯାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସଠିକ୍ ରୂପେ ହୋଇନି, କେଉଁ କେଉଁ ଜାଗାରେ କ୍ଷତ ସୃଷ୍ଟି ହୋଇଛି, କେଉଁ କେଉଁ ଜାଗାରେ ଭଙ୍ଗାରୁଜା ହୋଇଛି, ତା'ର ଆକଳନ ସମ୍ପୂର୍ଣ୍ଣ ଭାବେ ହୋଇସାରିଲା ପରେ ହୁଏତ ମରାମତି କରାଗଲା ପରେ ସାଧାରଣ ଲୋକଙ୍କୁ ହୁଏତ ଏଣ୍ଟ୍ରି ମିଳିପାରେ। କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ବର୍ତ୍ତମାନ କେଉଁଠି ନା କେଉଁଠି ଚାଷୀ ସଂଗଠନ ଭୟଭୀତ ରହିଛନ୍ତି, କାଳେ ପୋଲିସ ତାଙ୍କ ଉପରେ ଆକ୍ରମଣ କରିବ ବା ଆଟାକ୍ କରିବ, ସେଥିପାଇଁ ଗତକାଲି ରାତିରେ ମଧ୍ୟ ସେମାନେ ଅନିଦ୍ରା ଥିଲେ। ତେଣୁ ପୋଲିସର କହିବା କଥା ବିଶ୍ୱାସଘାତକ ଚାଷୀ କରିଛନ୍ତି ବା ସଂଗଠନ କରିଛନ୍ତି, କିନ୍ତୁ ପୋଲିସ କୌଣସି ବିଶ୍ୱାସଘାତ କରିବ ନାହିଁ, ଯାହା ବି ହେବ ତା ନୋଟିସ୍ ହେବ, ନୋଟିସ୍ ହୋଇସାରିଛି, ନୋଟିସ୍ର ଜବାବ ଆସିଲେ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ CCTV ଆଧାରରେ ଗୋଟିଏ ପରେ ଗୋଟିଏ ମାମଲା ରୁଜୁ କରାଯାଉଛି, ମାମଲା ରୁଜୁ କରାଯିବା ସହିତ ମଧ୍ୟ ଗିରଫଦାରୀଙ୍କ ସଂଖ୍ୟା ବୃଦ୍ଧି ହେବା ଲାଗିଛି ବିସ୍ମି। ନିହାତରେ ଗଗନ, ତାପରେ ମଧ୍ୟ ଦୃଷ୍ଟି ରହିଛି ଗୋଟିଏ ପଟେ ଚାଷୀ ସଂଗଠନ, ଅନ୍ୟ ପଟେ ପୋଲିସର କାର୍ଯ୍ୟକାରିତା, ତେବେ ଉଭୟଙ୍କୁ ମଧ୍ୟ ଭୟଭୀତ କରୁଥିବା ଯାହା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଗଗନ ଆପଣ ସମସ୍ତ ସୂଚନା ପାଇଁ।